ଆଜି ଆସନ୍ତୁ ଜାଣିବା ବରଗଛର ଉପକାରିତା ବିଷୟରେ। ଆପଣମାନଙ୍କର କେଶ ଝଡୁଥାଏ ତେବେ ବରଗଛର କଅଁଳିଆ ପତ୍ରକୁ ଆଣି ବାଟି ସୋରିଷ ତେଲ ସାଙ୍ଗରେ ମିଶାଇ କେଶ ମୂଳରେ ମାଲିସ କରିବା ଦ୍ୱାରା ସମସ୍ତ କେଶ ସମସ୍ୟା ଦୂର ହୋଇଥାଏ। ଏହିଭଳି 30 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା କେଶ ଘଞ୍ଚ ଏବଂ ମଜବୁତ ହୋଇଥାଏ। ଯଦି ଆପଣମାନଙ୍କର ନାକରୁ ରକ୍ତ ବାହାରୁଥାଏ ତେବେ ବରଗଛର ଚେରକୁ ପାଉଡର କରି ସେହି ପାଉଡର 3 ଗ୍ରାମ ଘୋଳ ଦହି ସାଙ୍ଗରେ ମିଶାଇ ସେବନ କରିବା ଦ୍ୱାରା ନାକରୁ ରକ୍ତ ପଡ଼ିବା ଭଳି ସମସ୍ୟା ଦୂର ହୋଇଥାଏ। ଯଦି ଆପଣମାନଙ୍କର କାନ ଭିତରେ ଘା କିମ୍ବା ବଥ ହୋଇଥାଏ ତେବେ ବରଗଛର କ୍ଷୀର 2 ବୁନ୍ଦା ଏବଂ ସୋରିଷ ତେଲ ମିଶାଇ କାନରେ ପକାଇବା ଦ୍ୱାରା ଲାଭ ମିଳିଥାଏ, କାନର ସମସ୍ୟା ଦୂର ହୋଇଥାଏ। ଯଦି ଆପଣମାନଙ୍କର ତ୍ୱଚାରେ କୌଣସି ପ୍ରକାରର ଦାଗ ଥାଏ ତାହା ଯାଉନଥାଏ, ବରଗଛର କୋମଳ ପତ୍ର କିମ୍ବା ଜଟା 10ରୁ 20 ଗ୍ରାମ ମସୁର ଡାଲିରେ ମିଶାଇ ପେଷ୍ଟ କରି ଏହାକୁ ତ୍ୱଚାରେ ଲଗାଇବା ଦ୍ୱାରା ମୁହଁର ବ୍ରଣ ଏବଂ କଳା ଦାଗ ଦୂର ହୁଏ, ତ୍ୱଚାର ଚମକ ବୃଦ୍ଧି ହୁଏ। ବରଗଛର ଛାଲି 10 ଗ୍ରାମ, ଖଇର 5 ଗ୍ରାମ, ଗୋଲମରିଚ 2 ଗ୍ରାମ ମିଶାଇ ପାଉଡର କରନ୍ତୁ। ଏହି ପାଉଡରରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ସଫା ହୁଏ, ଦାନ୍ତ ଯଦି ହଲୁଥାଏ ତାହା ମଧ୍ୟ ଦୂର ହୁଏ, ମୁହଁରୁ ଦୁର୍ଗନ୍ଧ ମଧ୍ୟ ଦୂର ହୁଏ। ଦାନ୍ତ ବିନ୍ଧା ହେଉଥିଲେ ବରଗଛ କ୍ଷୀର ଲଗାଇବା ଦ୍ୱାରା ଦାନ୍ତର ଯନ୍ତ୍ରଣା ମଧ୍ୟ କମ୍ ହୁଏ। ଦାନ୍ତ ରୋଗରୁ ମୁକ୍ତି ପାଇବା ପାଇଁ ବରଗଛ ଚେର କିମ୍ବା ବର ଜଟାରେ ଦାନ୍ତ ଘଷନ୍ତୁ। ଏହିଭଳି କରିବା ଦ୍ୱାରା ଦାନ୍ତର ସମସ୍ୟା ଦୂର ହୋଇଥାଏ। ବରଗଛର କ୍ଷୀର ଲଗାଇବା ଦ୍ୱାରା ଟନସିଲ୍ ରୋଗ ଦୂର ହୁଏ। ବରଗଛର କୋମଳ ପତ୍ରକୁ ଛାଇରେ ଶୁଖାଇ ପାଉଡର କରି 1 ଚାମଚ ପାଣିରେ ସିଝାଇ ଏଥିରେ ଚିନି ମିଶାଇ ସେବନ କରିବା ଦ୍ୱାରା ଥଣ୍ଡା କାଶ ଏବଂ ମସ୍ତିଷ୍କ ଦୁର୍ବଳତା ଦୂର ହୁଏ। ବରଗଛର କଅଁଳିଆ ପତ୍ର 20 ଗ୍ରାମ ବାଟି କରି ପାଣିରେ ମିଶାଇ ରାତିରେ ରଖନ୍ତୁ। ସକାଳୁ 100 ଗ୍ରାମ ଘିଅ ମିଶାଇ ଗରମ କରି 2 ଗ୍ରାମ କରି ସେବନ କରନ୍ତୁ। ଏହିପରି କରିବା ଦ୍ୱାରା ନାଳ ରକ୍ତ ଝାଡ଼ା ବନ୍ଦ ହୋଇଥାଏ। ସୋଡିୟମ ଏବଂ ଫ୍ୟାଟ୍ ଅଧିକ କାରଣରୁ ହୃଦୟ ଧମନୀରେ ବ୍ଲକେଜ୍ ସମସ୍ୟା ଦେଖାଯାଏ। ହାର୍ଟ ଫେଲୁଅର୍ ସମସ୍ୟା ପାଇଁ ପାଚିଲା ବରଫଳ 3-4ଟି ସେବନ କରନ୍ତୁ, କାରଣ ବରଫଳରେ ପୋଟାସିୟମ ମାତ୍ରା ଅଧିକ ଥିବାରୁ ଏହା ସୋଡିୟମର ମାତ୍ରାକୁ ନିୟନ୍ତ୍ରଣ କରେ ଏବଂ ହୃଦୟକୁ ସୁସ୍ଥ ରଖେ। ବରଫଳ 3-4ଟି ଚୋବାଇ ସେବନ କରନ୍ତୁ, କରିବା ଦ୍ୱାରା ଦାନ୍ତ ମାଢିରୁ ରକ୍ତ ବାହାରିବା ଭଳି ସମସ୍ୟା ଦୂର ହୋଇଥାଏ। ପାଚିଲା ବରଫଳକୁ ରାତିରେ ପାଣିରେ ପକାଇ ସକାଳୁ ସେହି ପାଣିକୁ ପିଅନ୍ତୁ। ଏହିପରି କରିବା ଦ୍ୱାରା ମୂତ୍ରାଶୟ ପଥରୀ ଖଣ୍ଡ ଖଣ୍ଡ ହୋଇ ବାହାରିଯାଏ। ଏହିପରି 25 ଦିନ ପର୍ଯ୍ୟନ୍ତ କରନ୍ତୁ। ପାଚିଲା ବରଫଳ ପ୍ରତିଦିନ 2-3ଟି ସେବନ କରନ୍ତୁ। ଏହିପରି କରିବା ଦ୍ୱାରା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଥାଏ। ବରଫଳ ସେବନ କରିବା ଦ୍ୱାରା ଚିନ୍ତା ଅବସାଦ ଦୂର ହୋଇଥାଏ। ବରଗଛର କୋମଳ ପତ୍ରକୁ ଚିନି ମିଶାଇ ସେବନ କରିବା ଦ୍ୱାରା ରକ୍ତବାନ୍ତି ଭଳି ସମସ୍ୟାରୁ ମୁକ୍ତି ମିଳେ। ବରଗଛର କୋମଳ ପତ୍ର 25 ଗ୍ରାମ ବାଟି କରି ପାଣିରେ ମିଶାଇ ସେବନ କରିବା ଦ୍ୱାରା 2-3 ଦିନରେ ରକ୍ତ ବାହାରିବା ବନ୍ଦ ହୋଇଥାଏ। ଅର୍ଶ ରୋଗୀ ଏହିପରି କରିବା ଦ୍ୱାରା ଲାଭ ମିଳିଥାଏ। ବରଗଛର ଭସ୍ମରେ ସୋରିଷ ତେଲ ମିଶାଇ ଅର୍ଶରେ ଲଗାଇବା ଦ୍ୱାରା ଶୀଘ୍ର ଲାଭ ମିଳିଥାଏ। ବରଫଳ ପାଉଡର 20 ଗ୍ରାମ 500 ଗ୍ରାମ ପାଣିରେ ମିଶାଇ ସିଝାଇ 1/4ରୁ 1 ଭାଗ ରହିଲେ ସେବନ କରନ୍ତୁ। ଏହିପରି 30 ଦିନ କରିବା ଦ୍ୱାରା ମଧୁମେହ ରୋଗ କମିଯାଇଥାଏ। ସ୍ୱପ୍ନ ଦୋଷ ଧାତୁସ୍ରାବ ପାଇଁ କଅଁଳ ବର ଜଟା ପାଉଡର 4 ଗ୍ରାମ ପାଣିରେ ମିଶାଇ ସେବନ କରିଲେ ସ୍ୱପ୍ନ ଦୋଷ ଧାତୁସ୍ରାବ ମଧୁମେହ ଦୂର ହୁଏ। ମୂତ୍ର ତ୍ୟାଗ ବାରମ୍ବାର ହେଉଥିଲେ ବର ମଞ୍ଜି 1-2 ଗ୍ରାମ ପାଉଡର କରି ଗାଈ କ୍ଷୀରରେ ମିଶାଇ ସେବନ କରିବା ଦ୍ୱାରା ବାରମ୍ବାର ପରିସ୍ରା ଲାଗୁଥିଲେ ଏଥିରୁ ମୁକ୍ତି ମିଳେ। ବରଜଟା ପାଉଡର 8 ଗ୍ରାମ, କଲିମି, ସୋରା, ଜିରା, ଗୁଜୁରାତି ପାଉଡର କରି 2 ଗ୍ରାମ ମାତ୍ରାରେ ସେବନ କରନ୍ତୁ। ଏହିପରି କରିବା ଦ୍ୱାରା ଧୀରେ ଧୀରେ ପରିସ୍ରା ହେଉଥିଲେ ତାହା ଦୂର ହେବ। କଅଁଳ ବର ଓହଳ 10 ଗ୍ରାମ ବାଟି କରି ଗାଈ କ୍ଷୀରରେ ମିଶାଇ ଦିନରେ 2 ଥର ସେବନ କରିବା ଦ୍ୱାରା ଋତୁସ୍ରାବରେ ବେଶୀ ରକ୍ତ ଆସୁଥିଲେ ବନ୍ଦ ହୋଇଥାଏ। କଅଁଳ ବରପତ୍ର 3-4 ଗ୍ରାମ ପାଣିରେ ସିଝାଇ ସେବନ କରିବା ଦ୍ୱାରା ଋତୁସ୍ରାବର ସମସ୍ତ ସମସ୍ୟା ଦୂର ହୁଏ। ବର ଛାଲ ପାଉଡର 2 ଗ୍ରାମ ଘୋଳ ଦହିରେ ମିଶାଇ ସେବନ କରିବା ଦ୍ୱାରା ଗର୍ଭପାତ ହୁଏ ନାହିଁ। ସ୍ତନ ଦରଜ ଏବଂ ଢିଲା ହେଉଥିଲେ କଅଁଳ ବର ଜଟା ବାଟି ସ୍ତନରେ ଲେପ ଲଗାଇବା ଦ୍ୱାରା ସ୍ତନର ମାଂସପେଶୀ ମଜବୁତ ହୁଏ। ଅଣ୍ଟା ବିନ୍ଧା ହେଉଥିଲେ ବର କ୍ଷୀର ସେହି ସ୍ଥାନରେ ମାଲିସ କରିବା ଦ୍ୱାରା ଅଣ୍ଟା ବିନ୍ଧା ଦୂର ହୁଏ।